नमस्कार शिक्षक बंधु मु गौतम आपमनक सहित आपनकर अति प्रिय यूट्यूब चैनल अलिन एजुकेशन बंटू एजुकेट को फ्रेंड्स किछि अपडेट रहितला जहा कि पिलामनकर भविष्यत कथार आलोचना भी रहिछि ता सहित शिक्षक मानक पई जो हेडक्वार्टर छाड़ी के रहउचन्ती बा कोरोना रे समय जो हेडक्वार्टर छाड़ी सेमानक पई मध्य बड़ इम्पोर्टेंट अपडेट रहिछि एवं ता सहित आमे जानिबा अन्यन कार्यक्रम जेमिति कि ईपीएफ रो अनुमति कोन रहितला ता अपडेट कोन आसीछि एवं टीचर मानकर अपडेट जेमिति कि ऑनलाइन क्लास बाबत रे कोन सब अपडेट रहिछि से विषय मत जानिबा एवं शिक्षक मानक प्रशंसा केउ क्षेत्र कराय जे से विषय जानिबा एवं जुक्तक दुई कथा आपनकर केते बाट गला कोन पदक्षेप नियाजिब कोन पदक्षेप नाई से विषय मध्ये आमे डिटेल्स रे आलोचना करबा एई भिडियो रे। चलन तो फ्रेंड्स भिडियो को आरंभ करबा। देखो तो फ्रेंड्स जो प्रथम पॉइंट रहउछि कि सीबीएसई द्वादश श्रेणी परीक्षा को बातिल कर दिए जाइछि। प्रथम अवस्था रे जेतेबेले दशम श्रेणी परीक्षा को बातिल करथिला एवं परवर्ती अवस्था रे सीबीएसई द्वादश श्रेणी परीक्षा हेंगओवर रहिथिला, किंतु परवर्ती समय रे जेतेबेले स्थिति अणायत रहिछि, देशर कोरोना स्थिति अणायत रहिछि एवं परीक्षा करिवार जो समय सीमा रहिछि धीरे धीरे गढ़ी चलिछि, तेणु समय सीमा को दृष्टि रखि द्वादश श्रेणी परीक्षा को बातिल करिछे सीबीएसई। एवं जदि सीबीएसई कथा आम कहिबा एभली निष्पत्ति प्रधानमंत्री नरेंद्र मोदी एथि बैठक जो होइथिला ए बाबद निष्पत्ति नवापी से मध्य रही है और छात्र छात्री स्वास्थ्य को गुरुत्व देते और से दिगरे दृष्टि परीक्षा को बातिल करोना महामारी शैली संकटजनक परिस्थिति में छात्र छात्री मानक परीक्षापी बाध्य करना यही निष्पत्ति सीबीएसई द्वादश श्रेणी परीक्षा को नहीं लग रही द्वंद्व में पूर्णच्छेद पड़े। ताले एभली जो क्षेत्र में जब आम कहिबा ओडिशा कथा, ओडिशा कथा आम जब कहिबा बीएससी क्षेत्र में जितेबाला टेन क्लास कथा आम कहिबा सेतेबाला से सीबीएसई रो टेन क्लास उपर निर्भर करथिला, दशम परीक्षा कथा उपर निर्भर करथिला एवं जितेबाला आम सीबीएसई जितेबाला निर्णय करथिला कि परीक्षा को बातिल करा जीवो कैंसल कर दिया जीवो सेतेबाला बीएससी बा आपनकर ओडिशा सरकार सेतेबाला मध्य सेम नीति निर्णय करथिले, किंतु वर्तमान कथा जदि आम कहिबा सीबीएसई वर्तमान पई जेहेतु द्वादश श्रेणी बातिल करा जायछि, द्वादश श्रेणी को ताकू बातिल करिछि सीबीएसई बातिल कर देछि, तेणु ओडिशा बा आपनकर सीएचएसई जो काउंसिल रहिछि सीए मध्य द्वादश श्रेणी को बातिल करा जीवो। किंतु बड़ काठिकर पाठ बड़ कठिनर विषय एटा कि पिला मानकू केउ आधार रे मार्क दिया जीवो, पिला माने केउ आधार रे पास करिवे, पिला मानकर को पास करिवार किबा मार्क पाइबार आधार सब कोन रहबो। आमे जदि मैट्रिक कथा देखबा को जीवा सेमानकर प्रैक्टिस सेट रही गला जदि आपन कहि परिवे जेमिति कि आपनकर नाइन क्लास हाफियली और आनुआल मार्क देखाला जो परीक्षा गुड़िक से गुड़िक से ना तार आवरेज मार्क देखाला, किंतु ट्वेल्व भितर कौन देखा से बर्तमान द्वंद्व चली विचार विमर्श चली रही है। तापर आसा गोटे बड़ अपडेट अग्रिम उठाण लगे पीपीएफ अनुमति, अर्थात आपड़ जदि कोरोना महामारी द्वितीय लहर प्रभाव लोक आय उष संकुचित होती आपणकर अग्रिम उठाण लगे कर्मचारी ईपीएफ अनुमति प्रदान कर गत वर्ष अर्थात आप आगुआ उठे पारे जेहतु सेकेंड वेव चली पैसा जो सेविंग रही है ईपीएफ आप चाहिए आडभांस नहीं पारे अग्रिम उठे पारे और 76 लाख कोविड दाबी समाधान कर एति टा प्रदान कर 2020 मार्च में प्रधानमंत्री गरीब कल्याण योजना अंश भाव पीपीएफ पांठि अग्रिम उठाण लगे अनुमति दि जाता। तापर आम जीबा नेक्स्ट अपडेट को, नेक्स्ट अपडेट रही तुरेकेला ब्लॉक एजुकेशन ऑफिस रही जो तुरेकेला ब्लॉक एजुकेशन ऑफिस रही लेटर टी समस्त इंपोर्टेंट यही सब टीचर मानक जे कि जो हेडक्वार्टर छाड़ के जीवा जो विषयटा बर्तमान यहाँ को सीरीयसली भाव में निथपाई इनफर्मेसन मागिंट तुरेकेला आपंकर जो बीओ अच्छा आपंकर हाँ बीओ जो अच्छा तुरेकेलार ताक इनफर्मेसन मागिंट कि कौन एभेबिलिटी केचर्स रही है सबमिशन इंदर अर्थात केचर अच्छा बर्तमान एभेबिलिटी केचर अच्छा कौन ना तार गोटे विस्तृत रिपोर्ट देवाई कई साइन बाय देम लाटेस्ट बाय 3/6/2021 सुधा देवाई कहुई है जहाँ कि लेटर दर्शाई है गोटे फर्माट कर दि जाए कि नेम ऑफ द स्कूल आप मेंटेन करेंगे, स्कूल गुड़िक दायित्व गुड़िक रही है और आपंकर टीचर अच्छा आप मेंटेन करेंगे, डेजिग्नेशन आपंकर तरह डेजिग्नेशन कौन से भी मेंटेन करेंगे, सेल नंबर और व्हाट्सएप नंबर दुईट नंबर देखिए कहुई जदि सेल नंबर व्हाट्सएप नंबर सेम अच्छे तेल गोटे आरेज करेंगे, जदि सेल नंबर व्हाट्सएप नंबर दुईट अच्छी तेल दुईट देखा कहुई फुल सिग्नेचर ऑफ द टीचर ये गोटे बड़ क्या रखाई है सिग्नेचर ये टीचर करवा आवश्यक सिग्नेचर जेहतु लॉकडाउन चली किंतु सिग्नेचर करने निहत भाव आवश्यक टीचर मैंने अच्छा कि ना कि जानवापी स्कूल पॉइंट बीओ पॉइंट तेल एट गोटे बड़ अपडेट एमती प्रोसेस अन्य ब्लॉक में करार संभावना रही है से जब आप दूर रही निश्चित भाव जाए पहुंचु और जहाँ भी आपंकर अपडेट आसूक ठिकना समय समाधान करूँ। डिजिटल शिक्षार सुदृढ़ीकरण अधिक गुरुत्व, पाठपढ़ा उपस्थान जांच हम बर्तमान डिजिटल शिक्षार गुरुत्व को उपलब्धि कराऊँच जेहतु महामारी आसी पहुंची पिला शिक्षक संप्रति पिला सहित
ସଂଯୋଗିତ ହେବା ତାହା ମଧ୍ୟ ବହୁତ ଦୂର ରହିଛି। ଯେମିତିକି ଆମେ କହିପାରିବା ବିଶେଷ କରି ସମସ୍ତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଜୁନିୟର କଲେଜ ଗୁଡ଼ିକୁ ୱାଇଫାଇ ବ୍ୟବସ୍ଥା କରାଯିବ ଏବଂ ଅନଲାଇନ୍ ଶିକ୍ଷାଦାନ ପାଇଁ ଭିତ୍ତିଭୂମିର ସୁଦୃଢ଼ୀକରଣ ପାଇଁ ବ୍ୟାପକ ସଂସ୍କାର ଆଣିବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। ସଂସ୍କାର ତ କରାଯିବ କିନ୍ତୁ ଯେତେବେଳେ ଆମେ ଦଶମ ଶ୍ରେଣୀ କଥା କହିବା ହା ସେକେଣ୍ଡାରୀ ସ୍କୁଲ କଥା କହିବା ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ଖତ ଖାଉଛି କମ୍ପ୍ୟୁଟର ଶିକ୍ଷକମାନଙ୍କୁ ବାରଣ କରିଦିଆଯାଇଛି ଅର୍ଥାତ୍ ତାଙ୍କୁ ତାଙ୍କର ଯେଉଁ ଚୁକ୍ତି ଯେତେବେଳେ ପୁରୀ ଯାଇଛି ତାଙ୍କୁ ବାତିଲ କରିଦିଆଯାଇଛି ତାଙ୍କୁ ବାହାର କରିଦିଆଯାଇଛି ତାଙ୍କୁ ପୁଣି ରିନ୍ୟୁ କରାଗଲେ ହୁଏତ ଯେଉଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା ଅଛି ତାହାର ପୁନରୀକରଣ ହୋଇପାରିଥାନ୍ତା କିନ୍ତୁ ଯେହେତୁ ଏଠି ସେମାନେ କୌଣସି କମ୍ପାନୀ ଅଣ୍ଡରରେ ଥିଲେ ତେଣୁ ତାଙ୍କୁ ବିଦା କରିଦିଆଗଲା ବା ତାଙ୍କୁ ଆଉଟ୍ କରିଦିଆଗଲା ସ୍କୁଲରୁ ଯାହାଫଳରେ କି ଏଇ ଯେଉଁ ବର୍ତ୍ତମାନ ସ୍ଥିତିରେ ତାକୁ ସାମ୍ନା କରିବା ଅନଲାଇନ୍ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଟିକିଏ କଷ୍ଟିକର ପାଠ ହୋଇପାରେ। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗରୁ ଯାହା ରିପୋର୍ଟ ରହିଛି କି ଅଧିକାଂଶ ସ୍କୁଲଗୁଡ଼ିକୁ ଏଥିପାଇଁ ଆହୁରି ସଶକ୍ତିକରଣ କରାଯିବ ସୁଦୃଢ଼ୀକରଣ କରାଯିବ ଏବଂ 2000ରୁ ଅଧିକ ଜୁନିୟର କଲେଜ ଥିବାବେଳେ ସରକାରୀ କଲେଜକୁ ଛାଡ଼ିଦେଲେ ଅନେକ ଶିକ୍ଷାନୁଷ୍ଠାନ ଭିତ୍ତିଭୂମି ଠିକ୍ ନାହିଁ। ଯଦି ଆମେ ସରକାରୀ କଲେଜକୁ ଛାଡ଼ିଦେବା ଅନ୍ୟ ସ୍କୁଲ କଲେଜ ଯେଉଁ ରହିଲା ଆପଣଙ୍କର ଆଡ଼େଡ୍ ରହିଲା ଆପଣଙ୍କର ବ୍ଲଗରେ ଯେଉଁ ରହିଲା ଆପଣଙ୍କର ନ୍ୟୁ ଗ୍ରାଣ୍ଟିନାଟ ଯେଉଁ ରହିଲା ସେ କଲେଜ ଏବଂ ସ୍କୁଲଗୁଡ଼ିକ ତାର ଅବସ୍ଥା ଠିକ୍ ନାହିଁ। ଏହାକୁ ନେଇ ଅସୁବିଧା ହେଉଥିବା ବିଭାଗୀୟ ସମୀକ୍ଷାରୁ ଜଣାପଡ଼ିବା ପରେ ସବୁ କଲେଜର ଭିତ୍ତିଭୂମି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁ କଲେଜର ଭିତ୍ତିଭୂମି ଯାଞ୍ଚ ପ୍ରକ୍ରିୟା କରାଯାଉଛି ଏବଂ ଅନଲାଇନ୍ ପାଠ ପଢ଼ାଇବା ପାଇଁ କ୍ୟାମ୍ପସରେ କେତେ ଶିକ୍ଷକ କେତେ ସମୟ ରହିବେ ତାର ସ୍ୱତନ୍ତ୍ର ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ସେହି ଅନୁଯାୟୀ ମଧ୍ୟ କ୍ଲାସ୍ ମଧ୍ୟ କରାଯିବ ଏବଂ ମନିଟରିଂ ସ୍କ୍ୱାଡ଼ ମଧ୍ୟ କରାଯିବ ଯାହାଫଳରେ କ୍ଲାସ୍ ହେଉଛି କି ନାହିଁ ଶିକ୍ଷକମାନେ ଆସୁଛନ୍ତି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଯଦି ଆମେ କହିପାରିବା ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ମଧ୍ୟ କିଛି ଆର୍ଥିକ ସହାୟତା ଦିଆଯିବ ପ୍ରାୟ 4,500 ଟଙ୍କା ଖର୍ଚ୍ଚ ହେବ ଏଥିପାଇଁ ଏବଂ ଏ ଖର୍ଚ୍ଚ ଲାଗି ସ୍ୱତନ୍ତ୍ର ପାଠ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। ସେହିପରି ଅନଲାଇନ୍ ପାଠପଢ଼ା ସମ୍ପର୍କରେ ମଧ୍ୟ ଶିକ୍ଷାନୁଷ୍ଠାନଗୁଡ଼ିକ ଦୈନିକ ସବିଶେଷ ତଥ୍ୟ ବିଭାଗକୁ ପ୍ରଦାନ କରିବେ କେତେ ପରସେଣ୍ଟ ଆପଣ କରାହେଲା କ'ଣ ନାହିଁ ଏହା ଆପଣଙ୍କର ପ୍ଲସ୍ ଟୁ ପାଇଁ ଏଇଟା ଅପଡ଼େଟ୍ଟି ରହିଛି। ତାପରେ ଯଦି ଆମେ ଦେଖାଯିବା ମଧ୍ୟାହ୍ନ ଭୋଜନ ତଦାରଖ କମିଟି ଯେତେବେଳେ ବୈଠକ ଆସିଛି ମହାମାରୀ ସମୟରେ ଶିକ୍ଷକ ଭୂମିକାଙ୍କୁ ପ୍ରଶଂସା କରାଯାଇଛି। ମହାମାରୀ ଥିବା ସତ୍ତ୍ୱେ ଶିକ୍ଷକମାନେ ପ୍ରତ୍ୟେକ ପିଲାଙ୍କ ଘରେ ନେଇକି ଚାଉଳ ପହଞ୍ଚାଇଛନ୍ତି ପ୍ରତ୍ୟେକ ପିଲାଙ୍କ ଏକାଉଣ୍ଟରେ ନେଇକି ପଇସା ପହଞ୍ଚାଇଛନ୍ତି ଅର୍ଥାତ୍ ଯେଉଁ ମାନଦଣ୍ଡ ଯେଉଁ ରହିଥିଲା ମଧ୍ୟାହ୍ନ ଭୋଜନ ପିଲାମାନଙ୍କର ଯେଉଁ ଅଧିକାର ରହିଛି ସେ ଅଧିକାରକୁ ସାବ୍ୟସ୍ତ କରିବାରେ ଶିକ୍ଷକମାନେ ସଫଳ ହୋଇଛନ୍ତି। ଯେତେବେଳେ ରାଜ୍ୟସ୍ତରୀୟ 18ତମ ବୈଠକ ବସିଥିଲା ଏବଂ ଯେଉଁ କମିଶନର ରହିଥିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଏବଂ ଏଇ ଯେଉଁ ଦୂରଭାଷ ମାଧ୍ୟମରେ ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେଉଁ ମିଟିଂଟି ହୋଇଥିଲା ମଧ୍ୟାହ୍ନ ଭୋଜନ କିପରି ସଫଳତାର ସହିତ ମେଣ୍ଟେନ୍ କରାଯାଇଥିଲା ଏବଂ ସଫଳତାର ସହିତ ପିଲାମାନଙ୍କ ଘର ପାଖରେ ପହଞ୍ଚାଯାଇଥିଲା ତାଙ୍କ ହାତ ପାହାନ୍ତରେ ପହଞ୍ଚାଯାଇଥିଲା ସେ ବିଷୟରେ ଏଠି ବର୍ଣ୍ଣନା କରାଯାଇଥିଲା ଏବଂ ସେଥିପାଇଁ ଶିକ୍ଷକମାନଙ୍କୁ ମଧ୍ୟ ଏଠି ପ୍ରଶଂସା କରାଯାଇଥିଲା। ଏବଂ ଯଦି ଏହା ଛଡ଼ା ଯଦି ଆମେ କହିପାରିବା ମହାମାରୀ ସମୟରେ ବିଭିନ୍ନ କାର୍ଯ୍ୟରେ ଯେମିତି ଲିପ୍ତ ରହିଥିଲେ ଶିକ୍ଷକମାନେ ଯେମିତିକି ଆପଣଙ୍କର ଯେଉଁ ବାହାରୁ ଆସିକି ରହୁଥିଲେ ସେ ସେଣ୍ଟରକୁ ଜଗିବା କ୍ଷେତ୍ରରେ ଆମେ ଯଦି କହିପାରିବା କିମ୍ବା ଆପଣଙ୍କର ଯେଉଁ ବର୍ତ୍ତମାନ ସେକେଣ୍ଡ ୱେଭ୍ରେ ଯେଉଁ ଆସିକି ଆପଣଙ୍କର ବସ୍ ଷ୍ଟାଣ୍ଡ ରେଲୱେ ଷ୍ଟେସନରେ ତାଙ୍କର ଯେଉଁ ଥର୍ମାଲ୍ ସ୍କାନିଂ କରିବା ତାଙ୍କ ରିପୋର୍ଟ ଯାଞ୍ଚ କରିବା ତାଙ୍କର ଆଡ୍ରେସ୍ ନୋଟ୍ କରିବା ବିଭିନ୍ନ ପ୍ରକାର କାର୍ଯ୍ୟରେ ଶିକ୍ଷକମାନେ କାର୍ଯ୍ୟ କରିଛନ୍ତି ଏବଂ ସେମାନଙ୍କୁ ପ୍ରଶଂସା ମଧ୍ୟ କରାଯାଇଛି ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯଦି ଆମେ କହିବା ବିଭିନ୍ନ କାର୍ଯ୍ୟରେ ମଧ୍ୟ ଶିକ୍ଷକମାନେ ସାହାଯ୍ୟ କରିଆସୁଛନ୍ତି। ତାପରେ ଯୁକ୍ତ ଦୁଇ ପରୀକ୍ଷା ଯାହା କଥା ଆମେ ଆଲୋଚନା କରୁଥିଲେ ପ୍ରଥମ ପଏଣ୍ଟରେ ସେ ପଏଣ୍ଟ ଏଠି ଆଲୋଚନା ପୂର୍ଣ୍ଣ ଭାବରେ ହେଇଛି। ଭୁବନେଶ୍ୱରରୁ ନ୍ୟୁଜ୍ କଟିଂଟି ରହିଛି ଏବଂ ଯୁକ୍ତ ଦୁଇ ପରୀକ୍ଷା ନିଷ୍ପତ୍ତି ଝୁଲିଲା ବର୍ତ୍ତମାନ ଅନ୍ୟାନ୍ୟ ରାଜ୍ୟ ମଧ୍ୟ ଏଥିପାଇଁ ବାତିଲ କରିସାରିଲେଣି ଯେ ଯୁକ୍ତ ଦୁଇ ପରୀକ୍ଷା ହେବ ନାହିଁ ବୋଲି କିନ୍ତୁ ଓଡ଼ିଶା ବର୍ତ୍ତମାନ ହେଙ୍ଗ ଉପରେ କାରଣ 5ଥର ବୈଠକ ପରେ ବି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଆଜି ପୁଣି ବୈଠକ ପୁଣି ଅଛି ବାତିଲ ନେଇ ମଧ୍ୟ ଘୋଷଣା ହୋଇପାରେ ଘୋଷଣା ବର୍ତ୍ତମାନ ସୁଦ୍ଧା ହେଇନାହିଁ ଘୋଷଣା ହୋଇପାରେ ଲେଟର୍ଟି ଆମେ ଯଦି କହିବା ନ୍ୟୁଜ୍ଟି ଆପଣଙ୍କର 2 ତାରିଖରେ ରହିଛି 3 ତାରିଖ ଅପଡ଼େଟ୍ ଆମେ ଦେଖିବା ଆପଣଙ୍କୁ କ'ଣ ହେଇଛି କ'ଣ ନାହିଁ ବୋଲି ଏଠି ଯାହା ଆପଣଙ୍କର ରହିଛି 3.5 ଲକ୍ଷ ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି ତାଙ୍କର ଅପଡ଼େଟ୍ କ'ଣ ଆସିବ ପରୀକ୍ଷା ବାତିଲ ହେବ କି ନାହିଁ କି ପଢ଼ାପଢ଼ି ତାଙ୍କର ଜାରି ରଖିବେ ସେ ବିଷୟରେ ମଧ୍ୟ ଏଠି ଅପଡ଼େଟ୍ ଦିଆଯାଇନି ବା ଅପଡ଼େଟ୍ ଦିଆଯିବ ବୋଲି ଯାହାକି ଅପଡ଼େଟ୍ ରହିଛି। ଏବଂ ତାପରେ ଯଦି ଆମେ କହିପାରିବା ନେକ୍ସଟ ଅପଡ଼େଟ୍ ଲେଟର୍ଟି ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି 2/6/2021 ଲେଟର୍ଟି ରହିଛି ପ୍ରିପାରେଟୋରୀ ଟାସ୍କ ଅଫ୍ ଇମ୍ପ୍ଲିମେସନ୍ ନିଷ୍ଠା ଫର୍ ସେକେଣ୍ଡାରୀ ଲେଭେଲ୍ ଅର୍ଥାତ୍ ଆପଣଙ୍କର ଯେଉଁ ନିଷ୍ଠା ନେଇଥିଲେ ପ୍ରାଇମେରୀ ଲେବୁଲ୍ ସେଇଟା ହେଉଛି ଆପଣଙ୍କର 1.0 ଏଇଟା ଯେଉଁ ଆପଣଙ୍କର ସେକେଣ୍ଡାରୀ ଅଛି ଆପଣଙ୍କର 2.0 ନିଷ୍ଠା ଟ୍ରେନିଂ ଆପଣଙ୍କର 2.0 ଆପଣଙ୍କର ରହୁଛି ପ୍ରିପାରେଟୋରୀ ଟାସ୍କ ଆପଣ ଇମ୍ପ୍ଲିମେସନ୍ ହେବା ପାଇଁ ଅର୍ଥାତ୍ ଏଇଟା ହାଇସ୍କୁଲ ଟିଚରମାନେ ନେବେ ଯେଉଁ ପ୍ରଥମ ନିଷ୍ଠା ଟ୍ରେନିଂ ଆସିଥିଲା ତାହା କେବଳ ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ ଉପଯୁକ୍ତ ଥିଲା। ଏଠି ଆପଣଙ୍କୁ ଫୁଲ୍ ଡାଟା ମୁଁ ଦେଇଦେଉଛି ସେକେଣ୍ଡାରୀ ଟିଚର୍ସ ନିଶ୍ଚିତ ଭାବରେ ଧ୍ୟାନ ଦେବେ କି ଆଇ ଏମ୍ ଡାଇରେକ୍ଟ ଟୁ ଇନଫର୍ମ ୟୁ ଦ୍ୟାଟ୍ ୟୁ ହାଭ୍ ବିନ୍ ଆସ୍କ ଟୁ ସବମିଟ୍ ଡାଟା ଅଫ୍ ସେକେଣ୍ଡାରୀ ସ୍କୁଲ ଟିଚର୍ ଅନ୍ ନିଷ୍ଠା ଟ୍ରେନିଂ ଡ୍ୟୁରିଂ 2021 ଇନ୍ ଦ ଏନକ୍ଲୋଜ୍ ଫର୍ମାଟ୍ ବାଇ 21/5/2021 ବଟ୍ ଟିଲ୍ ଡେଟ୍ ନ୍ୟୁ ଇନଫର୍ମେସନ୍ ହାଜ୍ ବିନ୍ ରିସିଭ୍ଡ ଅର୍ଥାତ୍ ଆପଣ 21/5/2021 ସୁଦ୍ଧା ଡାଟା ଦେବା ପାଇଁ କୁହାଯାଇଥିଲା କିନ୍ତୁ କୌଣସି ପ୍ରକାର ଡାଟା ଏଠି ପହଞ୍ଚି ପାରିନାହିଁ ଅଫିସରେ ଏବଂ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି କି ସବମିଟ୍ ଡାଟା କରିବେ ଡିଷ୍ଟ୍ରିକ୍ଟ ଅଫ୍ ୟର୍ ଡିଷ୍ଟ୍ରିକ୍ଟ ଇନ୍ ଦ ଏନକ୍ଲୋଜ୍ ଫର୍ମାଟ୍ ଅର୍ଥାତ୍ ଏଠି ଫର୍ମାଟ୍ ଦିଆଯାଇଛି 4/2/2021 ସୁଦ୍ଧା ଆପଣ ଫର୍ମାଟ୍ ଡିପୋଜିଟ୍ କରିବେ କେତେ ଟିଚର୍ସ ଅଛନ୍ତି ଏବଂ ଡାଟା କେତେ ଟିଚର୍ସ ଯଦି ନେଇଛନ୍ତି ଟ୍ରେନିଂ କ'ଣ ନାହିଁ ସେ ବିଷୟରେ ଫୁଲି ଡାଟା ଆପଣ ଏଠି ମେଣ୍ଟେନ୍ କରିବେ। ଆମେ ଯେତେବେଳେ ଫର୍ମାଟ୍କୁ ଯିବା
ସେ ବିଷୟରେ ଡିସ୍କସନ୍ କରିବା ଏବଂ ନ୍ୟୁ ସ୍କୁଲ୍ ସୁଡ୍ ବି ସେଣ୍ଡ ଦେୟାର ଡାଟା ଟୁ ଅସ୍ ଡାଇରେକ୍ଟଲି ଅର୍ଥାତ୍ କୌଣସି ସ୍କୁଲ୍ ଯେମିତି ଆମକୁ ଡାଇରେକ୍ଟଲି ଯେମିତି ସ୍କୁଲ୍ ମାନେ କ'ଣ ଡାଟା ଯେମିତି ନ ପଠାଏ ସେମାନେ ଡିଷ୍ଟ୍ରିକ୍ଟ ପଏଣ୍ଟରେ ପଠାଇବେ, ଡିଷ୍ଟ୍ରିକ୍ଟ ପଏଣ୍ଟ ଆମକୁ ପଠାଇବେ ଏବଂ ଦ କମ୍ପ୍ଲିଟ୍ କମ୍ପେଲ୍ଡ ଡାଟା ଅଫ୍ ୟୁର୍ ଡିଷ୍ଟ୍ରିକ୍ଟ ମେ ବି ସେଣ୍ଡ ଟୁ ଦ ଇମେଲ୍ misra@surya41@gmail.com ଅର୍ଥାତ୍ ଆପଣଙ୍କର ଦ କମ୍ପ୍ଲିଟ୍ ଡାଟା ଅଫ୍ ୟୋର୍ ଡିଷ୍ଟ୍ରିକ୍ଟ ଅର୍ଥାତ୍ ଡିଷ୍ଟ୍ରିକ୍ଟର ଡାଟା ଆପଣଙ୍କର ଏଇ ମେଲ୍ ଆଇଡ଼ିକୁ ପଠାଯିବ misra@surya41@gmail.com 4 June ସୁଦ୍ଧା ପଠାଇବେ କି ଏନା ଡିଷ୍ଟ୍ରିକ୍ଟ ପଏଣ୍ଟ ପଠାହେବ ଫର୍ ଷ୍ଟେଟ୍ କମ୍ପ୍ଲିସନ୍ ଏଣ୍ଡ ଅନୱାର୍ଡ ଟ୍ରାନ୍ସମିସନ୍ ଟୁ ଏନ୍ସିଆର୍ଟି ଅର୍ଥାତ୍ ଯାହା ଡାଟା ଆସିବ ଏଇ ମେଲ୍ ଆଇଡ଼ିକୁ ପଠାଇଲେ ତାପରେ ଡାଟା ପ୍ରିପାରେସନ୍ କରାଯିବ ଏବଂ ଏନ୍ସିଆର୍ଟିକୁ ମଧ୍ୟ ପଠାଯିବ ଏବଂ ଏଠି ଆଉ ଗୋଟେ ମଧ୍ୟ ଅପଡେଟ୍ ଦିଆଯାଇଛି ଦ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର୍ ୱିଲ୍ କୋଡିନେଟ୍ ୱିଥ୍ ଅଲ୍ ଦ ହାଇସ୍କୁଲ୍ ଟିଚର୍ ଅର୍ଥାତ୍ ଯେଉଁ ସାଇନ୍ସ ସୁପରଭାଇଜର୍ ଯିଏ ଅଛନ୍ତି ସେ କୋଡିନେଟ୍ କରିବେ ସମସ୍ତ ହାଇସ୍କୁଲ୍ ଶିକ୍ଷକମାନଙ୍କ ସହିତ ଯେଉଁମାନେ କି ଟିଚିଂ କରୁଛନ୍ତି କ୍ଲାସ୍ 9 ଏବଂ କ୍ଲାସ୍ 10ରେ ଏନ୍ସିଓର୍ ରିସିପ୍ଟ ଅଫ୍ ଡାଟା ଅର୍ଥାତ୍ ଦ ପ୍ରୋଗ୍ରାମ୍ ଅଫ୍ DPCSS ମେ ବି ରିକ୍ୱେଷ୍ଟେଡ୍ ଟୁ ଅପଲୋଡ୍ ଦ ଡାଟା ଏଜ୍ ଏବଭ୍ ଅର୍ଥାତ୍ ଆପଣଙ୍କର ଯେଉଁ ଡାଟା ଗୁଡ଼ିକ ରହିଛି ସବୁ ଡାଟା ଯେମିତି ଠିକ୍ ଭାବରେ ପୂର୍ଣ୍ଣ କରାଯିବ ପୂରଣ କରାଯିବ ସେ ବିଷୟରେ ମଧ୍ୟ ଏଠି ଧ୍ୟାନ ଦିଆଯିବ ଏଇ ଯେଉଁ ଲେଟର୍ଟି ଆପଣ ଦେଖୁଛନ୍ତି ଅନ୍ୟ ରାଜ୍ୟର ବୋର୍ଡ ଦ୍ୱାଦଶ ପରୀକ୍ଷା ବାତିଲ ଓଡ଼ିଶାର କେବେ ଏବଂ ଏଠି ଯଦି ଆମେ କହିବା ଦିନସାରା ବୈଠକ ପରେ ବି ଚୂଡ଼ାନ୍ତ ହୋଇପାରିନି ଯେଉଁ ଡାଟାଟି ଆସିଥିଲା ସେଇ ଡାଟା ହିଁ ସେମ୍ ରହିଛି ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ଭାବରେ ଭିଡ଼ିଓ ଜାରି ରଖନ୍ତୁ ଗୋଟେ ବଡ଼ ଅପଡେଟ୍ ଆସିଛି ଆମେ ଯଦି କହିପାରିବା ଏଠି ଟ୍ୱିଟ୍ କରାଯାଇଛି ଗୋଟେ ବଡ଼ ଦୁଃଖର ବିଷୟ ଆମେ ଯଦି କହିପାରିବା ଏଟାକୁ ଆମେ ମଜାକିଲି ନେବା ନାହିଁ ଯେଉଁ ଲେଟର୍ଟି ଆପଣ ଦେଖୁଛନ୍ତି ଯେଉଁ ଟ୍ୱିଟ୍ଟି ଆପଣ ଦେଖୁଛନ୍ତି ଜଣେ କନିଷ୍ଠ ଶିକ୍ଷକ ଆଶା ଏଇ ଟ୍ୱିଟ୍ଟି କରିଛନ୍ତି ତାଲିମ ସମୟରେ ସେ ମୋତେ ବାହା ହେବ ବୋଲି କଥା ଦେଇଥିଲା ଆଉ ସେତେବେଳେ ଚାକିରିଆ ପିଲାଙ୍କୁ ରିଜେକ୍ଟ କରିଥିଲା ହେଲେ ଆଜି ମୁଁ ବେକାରୀ ବୋଲି ମୋତେ ରିଜେକ୍ଟ କରି ଚାକିରିଆ ପିଲାକୁ ସେ ବାହା ହେଇଗଲା ଅର୍ଥାତ୍ ଏଠି ଯେଉଁ ଟ୍ୱିଟ୍ଟି କରାଯାଇଛି ଆପଣଙ୍କର ଚିଫ୍ ମିନିଷ୍ଟର ଅଫିସ୍କୁ କରାଯାଇଛି ସେକ୍ରେଟେରୀ ଚିଫ୍ ସେକ୍ରେଟେରୀଙ୍କୁ କରାଯାଇଛି ସମୀର ଦାସ ଯିଏକି ମାନ୍ୟବର ମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ କରାଯାଇଛି ଗଣଶିକ୍ଷା ବିଭାଗକୁ କରାଯାଇଛି ଏବଂ ମୋ ସରକାର 5 ମଧ୍ୟ କରାଯାଇଛି ସେଥିପାଇଁ ତୁମେ ଦାୟୀ ଜେଟି ନିଯୁକ୍ତି ବିଜ୍ଞାପନ ବାହାର କରାଯାଉ ଅର୍ଥାତ୍ ତାଙ୍କର ବାହାଘର ହେବା ପାଇଁ ବିଜ୍ଞାପନ ବାହାର କରାଯାଉ ସେମାନଙ୍କର ଗୋଟେ ସମ୍ମାନ ହାନି ହେବାର ଗୋଟେ ପ୍ରଶ୍ନ ଏଠି ଦେଇଛନ୍ତି ଏବେ ଗୋଟେ ପ୍ରଶ୍ନ ତିଆରି କରିଛନ୍ତି ଯେ ତାଙ୍କର ବାହାଘର ହୋଇପାରିନାହିଁ ଜିନିଷଟି ମଜାକିଆ ହେଲେ ମଧ୍ୟ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଏବଂ ଯେଉଁ ଟିଚରସିପ୍ ରହିଛି ଯାହାକି ଆପଣ ଲାଷ୍ଟ ଅପଡେଟ୍ ଆସିଥିଲା 2016 ବାହାରିଥିଲା 5 ହେବ କୌଣସି ଆଶାୟୀ ଶିକ୍ଷକ କନିଷ୍ଠ ଶିକ୍ଷକ ଯେଉଁ ରହିଛନ୍ତି କଣ୍ଟ୍ରାକ୍ଚୁଆଲ୍ ପାଇଁ କୌଣସି ପ୍ରକାରର ବିଜ୍ଞପ୍ତି ବାହାରି ନାହିଁ ନୋଟିଫିକେସନ୍ ନାହିଁ ଆଡ଼ଭର୍ଟାଇଜମେଣ୍ଟ ନାହିଁ ତେଣୁ ବାହାର କରିବା ପାଇଁ ଯେଉଁ ପିଲାମାନେ ବେକାର ହୋଇ ବସିଛନ୍ତି ସେମାନେ କିଛି ନା କିଛି ନିଯୁକ୍ତି ହେବା ପାଇଁ ମଧ୍ୟ ଏଠି ଆଶା ପୋଷଣ କରିଛନ୍ତି ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ନିଶ୍ଚିତ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ରହିଲି ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ ଜୟ ହିନ୍ଦ ହାଭ୍ ଏ ନାଇସ୍ ଡେ